ପରୀକୁ ନ୍ୟାୟ ପାଇଁ ରଣହୁଙ୍କାର। ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ରାଜ୍ୟ ସରକାର ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଗତକାଲି ଲିଙ୍ଗରାଜ ମନ୍ଦିରରୁ ଯୋଧପୁର ଅଭିମୁଖେ ପଦଯାତ୍ରା କରିଥିଲା ବିଜେପି। ଅରୁଣଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ବିଜେପିର ପଦଯାତ୍ରାରେ ସାମିଲ ହୋଇ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ଭାରତୀ ଶ୍ରୀନିବାସନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଛନ୍ତି ରାଜ୍ୟ ସରକାର ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି। ରାଜ୍ୟ ସରକାର ଏସ୍ଆଇଟି ପରି ପରିବାରକୁ ନ୍ୟାୟ ଦେଇପାରିବ ନାହିଁ, ତେଣୁ ଘଟଣାରେ ସିବିଆଇ ତଦନ୍ତ ଆବଶ୍ୟକତା ରହିଛି। ସେପଟେ ପରି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ନିରବତାକୁ ନେଇ ଟାର୍ଗେଟ୍ କରିଛନ୍ତି ରାଜ୍ୟସଭାପତି ସମୀର ମହାନ୍ତି। ଆଉ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ।